Yeah.
ଅପେକ୍ଷା ଆହୁରି ତିନି ଥାକ ଅଛି। କୃପା ଲକ୍ଷ୍ମଣ ଆହୁରି ଅଛି ରେ, ଆରମ୍ଭ ଜଷ୍ଟ ହେଲା। ଆଜ୍ଞା ଯାହା ବି ହଉ, ଚାରି ଘଣ୍ଟା ପାଞ୍ଚ ଘଣ୍ଟା ପାଲା ଗଲା ପରେ ଆଉ ନଦିଆ ପାଇଁ ବଳ ନାହିଁ। ଆଉ ଟିକେ ଆଗରୁ ଦେଇଥିଲେ ବୁଢ଼ୀ ଦେଇ ଦିଅନ୍ତ ନ ତଥାପି ଛାଡ଼ିବୁ ନା, ଆହୁରି ତିନି ଥାକ ଅଛି। ହଉ ପ୍ରଭୁର ନାଁରେ, ରାତି ବାରଟା ହେଇଗଲାଣି ବାପା, ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି, ଅଫିସ କରିବା ନାମେ କରିବୁ। ସେଇ ପ୍ରଭୁର ନାମାନୁସାର ସେଇ ନଟ ନାମର ଯୋଗେଶ୍ୱର ଲୀଳାମୟ ଠାକୁର ପରମ ପୁରୁଷ ଦ୍ୱାରିକାଧୀଶ କୃଷ୍ଣଙ୍କ ନାମରେ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ପୂଜିତା ହେଉଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ସମସ୍ତ ଗୁରୁଜନଙ୍କ ମୁଖରୁ ଟିକିଏ କରତାଳି ଆଉ ହରିବୋଲ। ବୋଲା ଏହି ତୋ